ନମସ୍କାର, ସୁପ୍ରଭାତ। ମୁଁ ଚତୁର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି। ଗତକାଲି ଆମେ ଶିକ୍ଷା ଉପରେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଶିକ୍ଷା ଉପରେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ କ'ଣ କେମିତି କ୍ରାକ୍ କରିବେ, କ'ଣ ଫୋକସ୍ କରିବେ, କେଉଁ ଫିଲ୍ଡକୁ ଗଲେ ଆପଣ ପ୍ରପର୍ ଜବ୍ ପାଇବେ, ସେସବୁ ଜିନିଷକୁ ଆଲୋଚନା କରିଥିଲେ। ଆଜି ମଧ୍ୟ ଫୋକସ୍ ଆପଣଙ୍କର କ'ଣ ରହିବା ଦରକାର, ଯେମିତିକି ଆପଣ ହରୋସ୍କୋପ୍ରେ କ'ଣ ଯୋଗ ରହିଲେ ଆପଣ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରିବା ଦରକାର, ସେହିସବୁ ଜିନିଷକୁ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି, ଦେଖନ୍ତୁ ହରୋସ୍କୋପ୍ରେ ଡିଫେନ୍ସ ପାଇଁ ଯେତେବେଳେ ଯାଉଛନ୍ତି, ଥାର୍ଡ଼ ହାଉସ୍, ସିକ୍ସଥ ହାଉସ୍ ଆପଣଙ୍କର କମ୍ପିଟିସନ୍ ହାଉସ୍, ଥାର୍ଡ଼ ହାଉସ୍ ଏଫର୍ଟର ହାଉସ୍ ଯେତେବେଳେ ଆପଣ ଦେଖୁଛନ୍ତି, ଥାର୍ଡ଼ ହାଉସ୍ ସିକ୍ସଥ ହାଉସ୍ରେ ମଙ୍ଗଳ ବହୁତ ଭଲ ପୋଜିସନ୍ ରଖିବା ଦରକାର, ମଙ୍ଗଳ ବହୁତ ଭଲ ପୋଜିସନ୍ରେ ରହିବା ଦରକାର। ଯେମିତିକି ମଙ୍ଗଳ ମେଷ କିମ୍ବା ବିଛା ରାଶିରେ ମକର ରାଶିରେ ଉଚ୍ଚ ଯଦି ରହୁଛି, ତାହେଲେ ବହୁତ ଭଲ ରହିବ, କାହିଁକିନା ମଙ୍ଗଳ ଉର୍ଜାର କାରାଗ୍ରହ, ଡିଫେନ୍ସର କାରାଗ୍ରହ ଯଦି ବହୁତ ଭଲ ଅଛି ଥାର୍ଡ଼ ହାଉସ୍ ସିକ୍ସଥ ହାଉସ୍ରେ, ତାହେଲେ ଆପଣ ଇନିସିଆଲି ଏଫର୍ଟ କରିପାରିବେ। ସିକ୍ସଥ ହାଉସ୍ ଆପଣଙ୍କର କମ୍ପିଟିସନ୍ ହାଉସ୍, ଯାହା ବି ଆପଣ ଏକ୍ଜାମ୍ ଲେଖୁଛନ୍ତି ସେଥିରେ ସଂଘର୍ଷ କଲାପରେ ସକ୍ସେସ୍ ରେଜଲ୍ଟ ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ଦେଖାଯାଏ। ସିକ୍ସଥ ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ଯାହା ବି ଟ୍ରାଏ କରୁଛନ୍ତି ଆପଣ ସକ୍ସେସ୍ ପାଇବେ, ଯେମିତିକି ଡିଫେନ୍ସ ପାଇଁ ଟ୍ରାଏ କରୁଛନ୍ତି। ଦେଖନ୍ତୁ ଇନିସିଆଲି ମଙ୍ଗଳ ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ଆପଣଙ୍କ ରାଶି ମେଷ ରାଶି, ବିଛା ରାଶି, ସିଂହ ରାଶି ଅଛି, ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଦେଖନ୍ତୁ ଥାର୍ଡ଼ ହାଉସ୍ ଏବଂ ଆପଣଙ୍କର ସିକ୍ସଥ ହାଉସ୍ ଉପରେ ମଙ୍ଗଳର ଯଦି ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି କିମ୍ବା କେତୁର ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି, ଆପଣ ଇନିସିଆଲି ଟ୍ରାଏ କରିପାରିବେ ଡିଫେନ୍ସ ଲାଇନ୍କୁ ଯିବା ପାଇଁ। ଡିଫେନ୍ସ ଲାଇନ୍କୁ ଯିବା ପାଇଁ ଯେତେବେଳେ ଦେଖୁଛନ୍ତି, ଦେଖନ୍ତୁ ଡିଫେନ୍ସରେ ଆପଣଙ୍କୁ ବିଶେଷ କରି ଲଗ୍ନ ଦେଖିବା, ମେଷ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ ବହୁତ ଭଲ ରହିବ ଆପଣଙ୍କୁ ଡିଫେନ୍ସ ପାଇଁ। ଯେତେବେଳେ ଟ୍ରାଏ କରୁଛନ୍ତି ଆପଣଙ୍କର ଇନିସିଏଟିଭ୍ ବହୁତ ଭଲ ରହିବ, କାହିଁକିନା ଯେତେବେଳେ ଆପଣ ଡିଫେନ୍ସ ପାଇଁ ଯାଉଛନ୍ତି ଲଗ୍ନ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଲଗ୍ନ ଲଗ୍ନାଧିପତି ଯେତେବେଳେ ଅଗ୍ନିତତ୍ଵ ଲଗ୍ନ ହେଉଛି, ଆପଣ ଏନର୍ଜି ଲେବୁଲ୍ ବହୁତ ଭଲ ରହିବ, ଆପଣ ଯାହା ବି ଆପଣଙ୍କର ଏଫର୍ଟ, ଯାହା ବି ଆପଣଙ୍କର ପରିଶ୍ରମ ଡିଫେନ୍ସ ପାଇଁ କରୁଛନ୍ତି ବହୁତ ସକ୍ସେସଫୁଲ୍ ଯିବ। ତା ସହିତ ଦେଖନ୍ତୁ ଥାର୍ଡ଼ ହାଉସ୍ ଆପଣଙ୍କର ସଂଘର୍ଷ, ଥାର୍ଡ଼ ହାଉସ୍ ଆପଣଙ୍କର ପରିଶ୍ରମ, ଆପଣଙ୍କର ଫିଜିକାଲ୍ ୱାର୍କ କେତେ କ'ଣ କରୁଛନ୍ତି, ଫିଜିକାଲ୍ ଆପଣଙ୍କୁ କେତେ ରହୁଛି, ଆପଣଙ୍କୁ ଫିଜିକାଲ୍ ପଜିଟିଭନେସ୍, ସେସବୁ ଜିନିଷକୁ ଦେଖିବା ପାଇଁ ଥାର୍ଡ଼ ହାଉସ୍କୁ ଦେଖିବା ଦରକାର। ସିକ୍ସଥ ହାଉସ୍କୁ ଦେଖିଲେ ଆପଣଙ୍କୁ ସକ୍ସେସ୍ ପାଇବେ, କେମିତି ଆପଣଙ୍କୁ ଡିଫେନ୍ସ ଲାଇନ୍ରେ ସେସବୁ ଜିନିଷକୁ ଦେଖିବା। ଜଣେ କଲର୍ ଯୋଡ଼ିଛନ୍ତି ମୟୂରଭଞ୍ଜରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସାର୍ ମୁଁ ମୋ ନିଜ ବିଷୟ ଜାଣିବା ପାଇଁ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ 24 ଅଗଷ୍ଟ 1999। ଆଜ୍ଞା, ଟାଇମ୍ କୁହନ୍ତୁ। ସାର୍ 7:35 ଦିନ? ନା ସାର୍, ସନ୍ଧ୍ୟା। ସ୍ଥାନ କୁହନ୍ତୁ। ସାର୍ ରାଇରମ୍ପୁର। କ'ଣ ଜାଣିବେ? ସାର୍ ମୋର ଜବ୍ ଫବ୍ କେବେ ହବ, ଆଉ ବର୍ତ୍ତମାନ ସମୟଟା ମୋର କେମିତି ଚାଲିଛି? କ'ଣ ପଢିଛନ୍ତି? ସାର୍ ବର୍ତ୍ତମାନ ମୋର ଗ୍ରାଜୁଏସନ୍ ଚାଲିଛି, ଏଇଟା ଲାଷ୍ଟ ଇୟର୍, ମାର୍ଚ୍ଚକୁ ସରିଯିବ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା ଆଜ୍ଞା, ଆପଣଙ୍କ ହରୋସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ଥାର୍ଡ଼ ହାଉସ୍ର ପୋଜିସନ୍ ରହୁଛି। ନୀଚ ଅବସ୍ଥାରେ ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ଆପଣଙ୍କର ବୃହସ୍ପତି ବିକଲ ଅବସ୍ଥା ରହୁଛି, ବୃହସ୍ପତି ଏଜୁକେସନ୍ର କାରାଗ୍ରହ, ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ 11th ହାଉସ୍ର ଲର୍ଡ଼, 2nd ହାଉସ୍ର ଲର୍ଡ଼, 3rd ହାଉସ୍ର ପୋଜିସନ୍ ରଖୁଛି। ଶନି ସହିତ ନେଗେଟିଭ୍ କଞ୍ଜକ୍ସନ୍ ରହୁଛି ଆପଣଙ୍କର ପାଠ ପଢ଼ାପଢ଼ି ଦେଖିବା। 5th ହାଉସ୍ ଦେଖିବା, 5th ହାଉସ୍ର ଲର୍ଡ଼ ବୁଧ ମଧ୍ୟ ରାହୁ ସହିତ କଞ୍ଜକ୍ସନ୍ ହେଇକି ଅଛି, ଚନ୍ଦ୍ର ଆପଣଙ୍କର କନ୍ସେଣ୍ଟ୍ରେସନ୍ର କାରାଗ୍ରହ, କେତୁ ସହିତ ଯୁକ୍ତ ହେଇକି ଅଛି, କନ୍ସେଣ୍ଟ୍ରେସନ୍ ଲେବୁଲ୍ ଆପଣଙ୍କର କମିଯାଉଛି, କନ୍ଫ୍ୟୁଜ୍ ହେଉଛନ୍ତି ବହୁତ ସମୟରେ, ଆପଣଙ୍କୁ କ୍ୟାରିୟର୍ କରିବା ପାଇଁ ବହୁତ ଇଏସ୍ ନୋର କମ୍ବିନେସନ୍ ଆସୁଛି, ଡିସିସନ୍ ନେଇପାରୁନାହାନ୍ତି ପ୍ରପର୍ଲି। ବର୍ତ୍ତମାନ ସମୟ ଦେଖିବା, ଯଦି ରାହୁରେ ବୃହସ୍ପତି ଚାଲିଛି, ରାହୁରେ ବୃହସ୍ପତିରେ ବୁଧ, ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଥାର୍ଡ଼ ହାଉସ୍ରେ ପୋଜିସନ୍ ରହୁଛି। ନବାଂଶ ଯଦି ଦେଖିବା, ଉଚ୍ଚ ଅବସ୍ଥାରେ ଅଛି, ବୃହସ୍ପତି ଏଜୁକେସନ୍ର କାରାଗ୍ରହ ଯଦି ବହୁତ ଭଲ ଥାଏ, ତାହେଲେ ଏଜୁକେସନ୍ ଲାଇନ୍ରେ ଆପଣ ସର୍ଭିସ୍ କରିପାରିବେ, ଏଜୁକେସନ୍ ପାଇଁ ଟ୍ରାଏ କରନ୍ତୁ, ବେଟର୍ମେଣ୍ଟ ଆପଣଙ୍କୁ ବେଟର୍ମେଣ୍ଟ ପାଇଁ ଦେଖନ୍ତୁ, ହାୟର ଏଜୁକେସନ୍ ଆପଣ କରିପାରିବେ, କାହିଁକିନା ଆପଣଙ୍କ ହରୋସ୍କୋପ୍ରେ ବୃହସ୍ପତି ଯେତେବେଳେ ଆପଣଙ୍କୁ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ମକର ରାଶିରେ ଲର୍ଡ଼ ମଧ୍ୟ ଶନି, ଜବ୍ର କାରାଗ୍ରହ ବହୁତ ଭଲ କଣ୍ଡିସନ୍ ନବାଂଶରେ ଅଛି, ଆପଣଙ୍କୁ ଜବ୍ ମିଳିବ ପ୍ରପର୍ଲି, ଏଜୁକେସନ୍ ଲାଇନ୍କୁ ଯାଆନ୍ତୁ, ଟିଚିଂ ସର୍ଭିସ୍ ଆପଣ ପାଇପାରିବେ। ବର୍ତ୍ତମାନ ସମୟ ଆପଣଙ୍କୁ ଆଗକୁ ବହୁତ ଭଲ ଆସୁଛି, 2021 ମାର୍ଚ୍ଚ
ଏକୋଇଶ ପରେ ଏକୋଇଶ ମାର୍ଚ୍ଚ 2021 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ପ୍ରଫେସନାଲ୍ କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ସେଫାର୍ ପିନ୍ଧନ୍ତୁ 6 କ୍ୟାରେଟ୍ର, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ 8 କ୍ୟାରେଟ୍ର। ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଏଜୁକେସନ୍ ବହୁତ ଭଲ ଅଛି, କ୍ୟାରିୟର୍ ମଧ୍ୟ ବହୁତ ଭଲ କରିବେ ଆପଣ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଡିଫେନ୍ସ ସର୍ଭିସ୍ ପାଇଁ ଯାଉଛନ୍ତି, ଇଚ୍ଛା ରଖୁଛନ୍ତି ଆପଣଙ୍କୁ ଏକ୍ଜାମ୍ ଲେଖିବା ପାଇଁ, କମ୍ପିଟିସନ୍ରେ ଯିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କୁ ମଙ୍ଗଳ ବହୁତ ଭଲ ରହିବା ଦରକାର। କାହିଁକିନା ମଙ୍ଗଳ ଆପଣଙ୍କର ଫିଜିକାଲ୍ ଏଫର୍ଟର କାରାଗ୍ରହ, ଆପଣଙ୍କର ଫିଜିକାଲି କେତେ ଷ୍ଟ୍ରଙ୍ଗ୍ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ କେମିତି ଫେସ୍ କରୁଛନ୍ତି, ସେସବୁ ଜିନିଷକୁ ଦେଖିବା ପାଇଁ ମଙ୍ଗଳ ବହୁତ ଭଲ ରହିବା ଦରକାର। ଇନିସିଆଲି ମଙ୍ଗଳ କେତେର କଞ୍ଜକ୍ସନ୍, ଯଦି ଲଗ୍ନ ଉପରେ ରହୁଛି, ଥାର୍ଡ଼ ହାଉସ୍ ଉପରେ ରହୁଛି, ସିକ୍ସ ହାଉସ୍ ଉପରେ ରହୁଛି ଏବଂ ଟେନ୍ଥ ହାଉସ୍ ଉପରେ ରହୁଛି, ଇନିସିଆଲି ଆପଣ ଟ୍ରାଏ କରନ୍ତୁ। ଯାହା ବି ଆପଣଙ୍କର ଏଫର୍ଟ ରହୁଛି, ଆପଣ ସବୁବେଳେ ଫୋକସ୍ ରଖନ୍ତୁ, ଡିଫେନ୍ସ ସର୍ଭିସ୍କୁ ଆପଣ ଇଚ୍ଛା ରଖନ୍ତୁ, ପାଇପାରିବେ। ଏଇ ସେମ୍ ଯୋଗକୁ ଆମେ ଯଦି D9 ଚାର୍ଟରେ ଚେକ୍ କରିବା, କାହିଁକିନା D9 ଚାର୍ଟ କନଫର୍ମେସନ୍ ପାଇଁ ଦେଖାଯାଏ, ଯାହା ବି ଆମେ ଡିଫେନ୍ସ ସର୍ଭିସ୍ ପାଇଁ ଚେକ୍ କରୁଛନ୍ତି, D1 ଚାର୍ଟରେ ଲଗ୍ନ କୁଣ୍ଡଳୀରେ D9 ଚାର୍ଟରେ ମଧ୍ୟ ଚେକ୍ କରିବା ଦରକାର। D9 ଚାର୍ଟରେ ଯଦି ବହୁତ ଭଲ ଯୋଗ ଅଛି, ମଙ୍ଗଳ ଯଦି ପଜିଟିଭ୍ରେ ଅଛି, ମଙ୍ଗଳ ମେଷ ରାଶିରେ, ବିଛା ରାଶିରେ, ମକର ରାଶିରେ ଉଚ୍ଚ ଅବସ୍ଥାରେ, ଥାର୍ଡ଼ ହାଉସ୍ରେ, ସିକ୍ସଥ ହାଉସ୍ରେ, ଟେନ୍ଥ ହାଉସ୍ରେ, ଲଗ୍ନ ଉପରେ ଯଦି ରହୁଛି, ତାହେଲେ ବହୁତ ଭଲ ରହିବ। 9th ହାଉସ୍ର ଲର୍ଡ଼ ଯଦି ପଜିଟିଭ୍ ବହୁତ ଅଛି, 9th ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, 9th ହାଉସ୍ର ଲର୍ଡ଼ ମଙ୍ଗଳ ଉପରେ ଯଦି ପୂର୍ଣ୍ଣ ଦୃଷ୍ଟି ଦେଉଛି, ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ଥାର୍ଡ଼ ହାଉସ୍ ସିକ୍ସଥ ହାଉସ୍ ଉପରେ ଯଦି ପୂର୍ଣ୍ଣ ଦୃଷ୍ଟି ରଖୁଛି, ତାହେଲେ ବହୁତ ଭଲ ରହିବ। ଆପଣ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରନ୍ତୁ, ଡିଫେନ୍ସ ସର୍ଭିସ୍ରେ ଆପଣ ସକ୍ସେସ୍ ପାଇବେ। ଯେତେବେଳେ ଡିଫେନ୍ସ ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଦେଖନ୍ତୁ ମଙ୍ଗଳର ଦଶା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର୍ଦଶା ଚାଲୁଥିବା ଦରକାର। ଥାର୍ଡ଼ ହାଉସ୍ ସିକ୍ସଥ ହାଉସ୍ ମଧ୍ୟ ଆପଣଙ୍କର ଏଫର୍ଟର ହାଉସ୍, ସଂଘର୍ଷ କଲା ପରେ ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ଦେଖିବା ଦରକାର। ସିକ୍ସଥ ହାଉସ୍ ମଧ୍ୟ ବହୁତ ଭଲ ରହିବା ଦରକାର, ଆପଣଙ୍କର ଏଫର୍ଟ ସିକ୍ସଥ ହାଉସ୍ ଆପଣଙ୍କୁ ଯାହା ବି ଆପଣଙ୍କୁ ସଂଘର୍ଷ କରୁଛନ୍ତି ସକ୍ସେସ୍ ଦେବ। ସିକ୍ସଥ ହାଉସ୍ର ଲର୍ଡ଼ ଯଦି ଅସ୍ତ୍ର ଯୋଗ ସୃଷ୍ଟି କରୁଛି, ଯେମିତିକି ସିକ୍ସଥ ହାଉସ୍ର ଲର୍ଡ଼ ଆପଣଙ୍କର କେନ୍ଦ୍ର ତ୍ରିକୋଣ ଏକ ଆପଣଙ୍କୁ ଲଗ୍ନରୁ ଲଗ୍ନ 4th, 7th, 10th ହାଉସ୍ରେ ଏବଂ 5th, 9th ହାଉସ୍ରେ ଯଦି ରହୁଛି, ସିକ୍ସଥ ହାଉସ୍ର ଲର୍ଡ଼ ଅସ୍ତ୍ର ଯୋଗ ଆପଣଙ୍କର ସୃଷ୍ଟି ହେବ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯାହା ବି ଆପଣ କମ୍ପିଟିସନ୍ରେ ଯାଉଛନ୍ତି ସକ୍ସେସ୍ ପାଇଁ ବହୁତ ଭଲ ରହିବ। ସିକ୍ସଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ କମ୍ପିଟିସନ୍ରେ ଯାଇପାରିବେ, କିଛି ବି କମ୍ପିଟିସନ୍ ଆପଣ ଯଦି ଟ୍ରାଏ କରୁଛନ୍ତି, ଆପଣ ସକ୍ସେସ୍ ପାଇବେ। କିନ୍ତୁ ଆମେ ଯଦି ସ୍ପେସିଆଲି ଦେଖିବା ଆପଣଙ୍କର ଡିଫେନ୍ସ ସର୍ଭିସ୍ ପାଇଁ, ଡିଫେନ୍ସ ସର୍ଭିସ୍ ପାଇଁ ମଙ୍ଗଳ ଯଦି ସିକ୍ସଥ ହାଉସ୍ରେ ଯଦି ବହୁତ ପଜିଟିଭ୍ ଅଛି ଆପଣଙ୍କୁ, ଯେମିତିକି ମକର ରାଶିରେ, ମେଷ ରାଶିରେ ଏବଂ ବିଛା ରାଶିରେ ରହୁଛି, ତାହେଲେ ବହୁତ ଭଲ ରହିବ। ଆପଣଙ୍କୁ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କଲେ ଆପଣଙ୍କୁ ସକ୍ସେସ୍ ପାଇବେ। ସକ୍ସେସ୍ ପାଇବା ପାଇଁ ଆପଣ ଦେଖନ୍ତୁ 9th ହାଉସ୍ ଆପଣଙ୍କର ଲକ୍, ଆପଣଙ୍କର ଡେଷ୍ଟିନିର ହାଉସ୍। 9th ହାଉସ୍ର ଲର୍ଡ଼ ଯଦି ଲଗ୍ନ ଉପରେ, ଥାର୍ଡ଼ ହାଉସ୍ ଉପରେ, ସିକ୍ସଥ ହାଉସ୍ ଉପରେ କିମ୍ବା 10th ହାଉସ୍ ଉପରେ କିଛି ରଖୁଛି, ସମ୍ପର୍କ ରଖୁଛି, କଞ୍ଜକ୍ସନ୍ ରହୁଛି, କମ୍ବିନେସନ୍ ରହୁଛି, ଆସ୍ପେକ୍ଟ ରହୁଛି, ମ୍ୟୁଚୁଆଲ୍ ଆସ୍ପେକ୍ଟ ରହୁଛି, ତାହେଲେ ଆପଣ କନଫର୍ମ ହୋଇପାରିବେ। ଆପଣ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କଲେ ଫ୍ୟୁଚର୍ରେ ସକ୍ସେସ୍ ହୋଇପାରିବେ। ଜଣେ ନବରଙ୍ଗପୁର କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସାର୍, ନିଜ ବିଷୟ ଜାଣିବାକୁ ଚାହୁଁଥିଲେ। କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? 26 ଅକ୍ଟୋବର 1967। ଟାଇମ୍ କୁହନ୍ତୁ। ଅପରାହ୍ନ 2:53। ଜନ୍ମ ସ୍ଥାନ କୁହନ୍ତୁ? ନବରଙ୍ଗପୁର। 67 ତ? କ'ଣ ଜାଣିବେ? କ'ଣ କରୁଛନ୍ତି ଏବେ ଆପଣ? ଠିକ୍ ଅଛି ଆଜ୍ଞା, ଆପଣ ଘର ସହିତ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି, ଆପଣଙ୍କର ସର୍ଭିସ୍ର କାରାଗ୍ରହ ଶନି, ସେକେଣ୍ଡ ହାଉସ୍ରେ ବକ୍ରି ଅବସ୍ଥାରେ ଅଛି। ଯାହା ବି ଆପଣ କରିବେ, ଆପଣଙ୍କୁ ଯେତେବେଳେ ଲଗ୍ନାଧିପତି ବକ୍ରି ଅବସ୍ଥାରେ ଅଛି, ପ୍ରପର୍ଲି ଆପଣ ପାଇପାରିବେ ନାହିଁ, ବିଳମ୍ବ ହେବ ପ୍ରତ୍ୟେକ କାର୍ଯ୍ୟରେ, ଆପଣଙ୍କୁ ବିଳମ୍ବରେ ଆପଣଙ୍କୁ ସକ୍ସେସ୍ ହେବ। ଆପଣଙ୍କୁ ଦେଖିବା 10th ହାଉସ୍ ଦେଖିବା, ଜବ୍ର ହାଉସ୍, କ୍ୟାରିୟର୍ ହାଉସ୍, 10th ହାଉସ୍ର ଲର୍ଡ଼ ମଧ୍ୟ ମଙ୍ଗଳ ଆପଣଙ୍କର 11th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ଏନର୍ଜି ଲେବଲ୍ ରହୁଛି। ଯାହା ବି ଆପଣ ଜବ୍ କରୁଛନ୍ତି, ବହୁତ ପରିଶ୍ରମ ଆପଣ କରିବେ, ସବୁବେଳେ ଡେଡିକେଟ୍ ରହିବେ କାମ ପାଇଁ। ଆପଣଙ୍କୁ ଦେଖିବା ଶନି ମଧ୍ୟ ଜାତକରେ ଯଦି ନବାଂଶରେ ଦେଖିବା, ଆପଣଙ୍କୁ ବିଛା ରାଶିରେ କେତୁ ସହିତ ଯୁକ୍ତ ଅଛି, ବହୁତ ନେଗେଟିଭ୍ ରହୁଛି। ଅଧିକା ପରିଶ୍ରମ କଲା ପରେ ମଧ୍ୟ ଆପଣ ଠିକ୍ ଆପ୍ରିସିଏସନ୍ ପାଇପାରିବେ ନାହିଁ। ବର୍ତ୍ତମାନ ସମୟ ଆପଣଙ୍କୁ ଶୁକ୍ର ଦଶା ଚାଲିଛି, ଶୁକ୍ର ଆପଣଙ୍କର 4th ହାଉସ୍ର ଲର୍ଡ଼, 9th ହାଉସ୍ର ଲର୍ଡ଼, 7th ହାଉସ୍ର ପୋଜିସନ୍ ରଖୁଛି, ବୃହସ୍ପତି ସହିତ ଯୁକ୍ତ ଅଛି, ବହୁତ ଭଲ ଅଛି। ବୁଧ ଅନ୍ତର୍ଦଶା ଚାଲିଛି, 8th ହାଉସ୍ର ଲର୍ଡ଼, ବୁଧ ବକ୍ରି ଅବସ୍ଥାରେ ଅସ୍ତ ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଯାହା ବି ଆପଣଙ୍କୁ ବହୁତ ଭଲ ସମୟ ଆସିବ 2021 ମେ ପରେ ପରେ 8 ମେ 2021
ପହଞ୍ଚି ପରେ ପରେ ବହୁତ ଭଲ ସମୟ ଆସୁଛି। ଜବ୍ ପାଇଁ, କ୍ୟାରିୟର ପାଇଁ ଆପଣ ଏବଂ ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ଅଛି। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱରାୟ ନମଃ ଜପ କରିପାରିବେ। ପ୍ରତ୍ୟେକ ଦିନ ଆପଣଙ୍କୁ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27 ବେଲପତ୍ର ଚଢ଼ାନ୍ତୁ। ଆପଣଙ୍କ ନାଁ ଗୋତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବହୁତ ଭଲ ରହିବ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଜଣେଇଛନ୍ତି ବାଲେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ମୋର ମ୍ୟାରେଜ୍ ସମ୍ବନ୍ଧୀୟ ଜିନିଷ ଉପରେ ଜାଣିବା ପାଇଁ ଚାହୁଁଥିଲି ଟିକେ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ଲାଉଡ଼ଲି କୁହନ୍ତୁ। ମୁଁ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଟିକେ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋ ଜନ୍ମ ତାରିଖ ହେଉଛି 31 March 1986 ତ ଜନ୍ମ ସ୍ଥାନ କୁହନ୍ତୁ। ଜଳେଶ୍ୱର ଶିଖରପୁର। କଣ ଜାଣିବେ? ଠିକ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଲଗ୍ନାଧିପତି ଶନି ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି। ଯେହେତୁ ଶନି ଚନ୍ଦ୍ର ଯୋଗ ରହୁଛି 10th ହାଉସ୍ରେ, ଶନିର ପୂର୍ଣ୍ଣ ଦୃଷ୍ଟି 7th ହାଉସ୍ ଉପରେ। ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି, 7th ହାଉସ୍କୁ ଦେଖିବା। 7th ହାଉସ୍ର ଲର୍ଡ଼ ଆପଣଙ୍କର ସୂର୍ଯ୍ୟ 2nd ହାଉସ୍ରେ ପୋଜିସନ୍ ରଖୁଛି। ମୀନ ରାଶିରେ ବହୁତ ନେଗେଟିଭ୍ କଞ୍ଜକ୍ସନ୍ ରହୁଛି, କାହିଁକିନା ସୂର୍ଯ୍ୟ ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହାଉସ୍ର ଲର୍ଡ଼ ରହିବ, ପାପକର୍ତ୍ତରୀ ଯୋଗରେ ରହିବ। ଆପଣ ଯେତେବେଳେ ମ୍ୟାରେଜ୍ ପାଇଁ ଚାହିଁବେ ଦେଖିବେ, ଲେଟ୍ ରହିବ, ଲେଟ୍ ଡ୍ୟୁରେସନ୍ ରହିବ। ଯାହା ବି ପ୍ରୋସେସ୍ କରୁଛନ୍ତି ଦେଖନ୍ତୁ। ଆପଣଙ୍କର ଶୁକ୍ର ମଧ୍ୟ ମ୍ୟାରେଜ୍ର କାରାଗ୍ରହ 4th ହାଉସ୍ର ଲର୍ଡ଼ ଏବଂ 9th ହାଉସ୍ର ଲର୍ଡ଼, 3rd ହାଉସ୍ରେ ରାହୁ ସହିତ ଯୁକ୍ତ ଅଛି। ମ୍ୟାରେଜ୍ ପାର୍ଟନର୍ ଯିଏ ବି ଆପଣଙ୍କୁ ମ୍ୟାରେଜ୍ ଆପଣଙ୍କର ଅଛି, ଲେଟ୍ ରହିବ। ଯାହା ବି ପ୍ରୋସେସ୍ କରିବେ ଇନିସିଆଲି ହୋଇପାରିବ ନାହିଁ। ବର୍ତ୍ତମାନ ସମୟ ଯାହାକୁ ଯାହା ବି ଆଗକୁ ଆସୁଛି 2021 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2021 ପରେ ପରେ ଆପଣ ମ୍ୟାରେଜ୍ ପ୍ରୋସେସ୍ କଲେ ଆପଣ ସକ୍ସେସ୍ ପାଇବେ। ବର୍ତ୍ତମାନ ଲେଟ୍ ଡ୍ୟୁରେସନ୍ ରହୁଛି, କାହିଁକିନା ଶୁକ୍ର ଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ବୁଧ ଆପଣଙ୍କର 8th ହାଉସ୍ର ଲର୍ଡ଼, ଲଗ୍ନରେ ପୋଷଣ ରଖୁଛି। ନବାଂଶ ଯଦି ଦେଖିବା ବୃଷ ରାଶିରେ ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ଟିକେ ନେଗେଟିଭ୍ ରହୁଛି। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ଆପଣଙ୍କୁ ବହୁତ ଭଲ ରହିବ ମ୍ୟାରେଜ୍ ଲାଇଫ୍ ପାଇଁ, ଫ୍ୟୁଚର୍ ପାଇଁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଏବଂ ଆପଣଙ୍କର ମାନସିକ ସ୍ଥିତି, କିଛି ନା କିଛି ଷ୍ଟ୍ରେସ୍ ଆପଣଙ୍କୁ ବଢ଼ିଯାଉଛି, କନଫ୍ୟୁଜ୍ ରହୁଛନ୍ତି, କିଛି ନା କିଛି ଭୁଲ୍ ଡିସିସନ୍ ମଧ୍ୟ ନେଇଯାଇ ପାରନ୍ତି, ଲସ୍ ହୋଇଯିବ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିତି ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବେଙ୍ଗଲୋରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 25 ଫେବୃଆରୀ 1991। ଟାଇମ କୁହନ୍ତୁ, ଜନ୍ମ ସମୟ। ଟାଇମିଂ ସାର୍ ମୋର ମନେ ନାହିଁ। ଦିନ ନା ରାତି ଜନ୍ମ ହୋଇଛନ୍ତି? ସମୟ କହିପାରିବେ? ସମୟ କନଫର୍ମ କରନ୍ତୁ, ଆମକୁ ଆଉ ଥରେ କଲ୍ କରିପାରିବେ ଆପଣ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା। ଯେମିତି ଆମେ ଆଲୋଚନା କରୁଥିଲେ ଡିଫେନ୍ସ ସର୍ଭିସ୍ ପାଇଁ ଆପଣ ଯେତେବେଳେ ଯାଉଛନ୍ତି, ଦେଖନ୍ତୁ ହରସ୍କୋପ୍ରେ 6th ହାଉସ୍, 3rd ହାଉସ୍ ବହୁତ ଭଲ ରହିବା ଦରକାର। 3rd ହାଉସ୍ ଆପଣଙ୍କର ଶାରୀରିକ ପରିଶ୍ରମ ଏବଂ 6th ହାଉସ୍ ଆପଣଙ୍କର କମ୍ପିଟିସନ୍ରେ ଆପଣ କେମିତି ଗେନ୍ କରିବେ, ସକ୍ସେସ୍ ପାଇବେ, ସେଥିପାଇଁ ଦେଖାଯାଏ। ସେ ସେମ୍ ଜିନିଷକୁ D9 ଚାର୍ଟରେ ଚେକ୍ କଲେ ଆପଣ ଜାଣିପାରିବେ। ଡିଫେନ୍ସର କାରାଗ୍ରହ ମଙ୍ଗଳ ଯଦି ବହୁତ ଭଲ ଅଛି, ମଙ୍ଗଳ କେତୁର କଞ୍ଜକ୍ସନ୍, କାହିଁକିନା ମଙ୍ଗଳ ଅଗ୍ନିତତ୍ତ୍ୱ ଗ୍ରହ, କେତୁ ମଧ୍ୟ ଅଗ୍ନିତତ୍ତ୍ୱ ଗ୍ରହ, ଯଦି କଞ୍ଜକ୍ସନ୍ କରୁଛନ୍ତି ଅଗ୍ନିତତ୍ତ୍ୱ ରାଶିରେ, ଯେମିତିକି ମେଷରାଶି, ସିଂହ ରାଶି ଏବଂ ଆପଣଙ୍କର ଧନୁରାଶିରେ ଯଦି କଞ୍ଜକ୍ସନ୍ କରୁଛନ୍ତି 3rd ହାଉସ୍ରେ ଏବଂ 6th ହାଉସ୍ରେ, ଲଗ୍ନ 10th ହାଉସ୍ରେ ଯଦି କରୁଛନ୍ତି, ତାହେଲେ ବହୁତ ଭଲ ଡିଫେନ୍ସ ସର୍ଭିସ୍ ପାଇଁ ଆପଣ ଇନିସିଏଟିଭ୍ ଆପଣଙ୍କୁ ଯାହା ବି ନେଉଛନ୍ତି ସକ୍ସେସ୍ ହେବ। ଆପଣ ଦେଖନ୍ତୁ ହରସ୍କୋପ୍ରେ ଆପଣଙ୍କୁ ମଙ୍ଗଳ କେତୁର ଯୋଗ କିମ୍ବା ମଙ୍ଗଳ ଯଦି ବହୁତ ଭଲ ପୋଜିସନ୍ରେ ଅଛି, ମଙ୍ଗଳ ରୁଚକ ମହାପୁରୁଷ ଯୋଗ ଯଦି କରୁଛି ଆପଣଙ୍କୁ, ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥାରେ ଅଛି, ମେଷରାଶିରେ, ବିଛା ରାଶିରେ କିମ୍ବା ଆପଣଙ୍କର ମକର ରାଶିରେ ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ଯଦି ରହୁଛି, ତାହେଲେ
ଗଲେ ଆପଣଙ୍କୁ ଡିଫେନ୍ସ ସର୍ଭିସ୍ ପାଇଁ ଗଲେ ବହୁତ ଭଲ ରହିବ। ଡିଫେନ୍ସ ସର୍ଭିସ୍ରେ ଯେତେବେଳେ ଆପଣ ଯିବାକୁ ଚାହୁଁଛନ୍ତି ଆପଣଙ୍କୁ ଏୟାରଫୋର୍ସରେ ଦେଖନ୍ତୁ, ଏୟାରଫୋର୍ସକୁ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ଏୟାରି ଲଗ୍ନ ରହିବା ଦରକାର, ମିଥୁନ ଲଗ୍ନ, ତୁଳା ଲଗ୍ନ, କୁମ୍ଭ ଲଗ୍ନ ଏବଂ ଆପଣଙ୍କର ମିଥୁନ ରାଶି, ତୁଳା ରାଶି ଏବଂ ଆପଣଙ୍କୁ କୁମ୍ଭ ରାଶି ଯଦି ରହୁଛି ଆପଣଙ୍କୁ ଇନିସିଆଲି ଏୟାରଫୋର୍ସ ପାଇଁ ଟ୍ରାଏ କରିବା ଦରକାର। ତା ସହିତ ଆପଣଙ୍କୁ ଶନି ରାହୁର କଞ୍ଜକ୍ସନ୍ ଯଦି ଲଗ୍ନ ଉପରେ ରହୁଛି ବହୁତ ଭଲ ରହିବ। ଶନି ରାହୁର କଞ୍ଜକ୍ସନ୍ ଟେନ୍ଥ ହାଉସ୍ ଉପରେ ଯଦି ରହୁଛି ବହୁତ ଭଲ। ତା ସହିତ ମଙ୍ଗଳ ଯଦି ଆପଣଙ୍କର ଥାର୍ଡ଼ ହାଉସ୍ ଏବଂ ଆପଣଙ୍କର ସିକ୍ସଥ ହାଉସ୍ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି ତାହେଲେ ବହୁତ ଭଲ ଏୟାରଫୋର୍ସ ପାଇଁ ଆପଣ ଟ୍ରାଏ କରିବା ଦରକାର। କାହିଁକି ନା ଏୟାରଫୋର୍ସର କାରକ ଗ୍ରହ ଶନି ରାହୁ ଯଦି ବହୁତ ଭଲ ଅଛନ୍ତି ତାହେଲେ ବହୁତ ଭଲ ରହିବ। ଭାଗ୍ୟାଧିପତି ବୃହସ୍ପତି କିମ୍ବା ବୃହସ୍ପତିର ସପୋର୍ଟ ଯଦି ରହୁଛି ଆପଣଙ୍କୁ ଏୟାରି ସାଇନ୍ ଉପରେ, ଏୟାରି କାରକ ଗ୍ରହ ଉପରେ, ଶନି ରାହୁ ଉପରେ ଯଦି ବୃହସ୍ପତିର କିଛି ଆସ୍ପେକ୍ଟ ରହୁଛି ଆପଣଙ୍କୁ କଞ୍ଜକ୍ସନ୍ ହେଉଛି ବହୁତ ଭଲ ରହିବ ଆପଣଙ୍କୁ ଯିବା ପାଇଁ ଏୟାରପୋର୍ଟ ସର୍ଭିସ୍ରେ। ଭୁବନେଶ୍ୱର ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ 26/5/1998। 26/5/1998 ଆଜ୍ଞା। ଟାଇମ୍ କୁହନ୍ତୁ। ଟାଇମ୍ ହେଉଛି 2:29 ଦିନ, ରାତି 2:29। ସକାଳେ କି ବାର ଥିଲା? ଶୁକ୍ରବାର ଥିଲା ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଡିଷ୍ଟ୍ରିକ୍ଟ ଓଡ଼ଗା। କ'ଣ ଜାଣିବେ? ସାର୍ ମୁଁ ବର୍ତ୍ତମାନ PhD କରୁଛି, ତ ଟିକେ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, କ'ଣ ଜବ୍ ସ୍କୋପ୍ ଅଛି କେମିତି କ'ଣ ଜାଣିଛନ୍ତି। କେବେଠୁ PhD କଲେଣି? ପଦୁ କଲେଣି 3 ବର୍ଷ ହେଲାଣି ଚାଲିଛି। ତ ଠିକ୍ ଅଛି, ଠିକ୍ ଅଛି। ଜବ୍ ବିଷୟରେ ଜାଣିବେ, କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ମୀନ ଲଗ୍ନ। ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ ଥାର୍ଡ଼ ହାଉସ୍ର ପୋଷଣ ହେଉଛି ବୃହସ୍ପତି, ସୂର୍ଯ୍ୟ, ବୁଧ, ଶୁକ୍ରର କଞ୍ଜକ୍ସନ୍ ହେଉଛି ବହୁତ ଭଲ କଞ୍ଜକ୍ସନ୍ ଆପଣଙ୍କର ପଢ଼ିବା ପାଇଁ, ଆପଣଙ୍କର କନ୍ସେନ୍ଟ୍ରେସନ୍ ଲେଭୁଲ୍ ପାଇଁ, ଜବ୍ ପାଇଁ ବହୁତ ଭଲ କଞ୍ଜକ୍ସନ୍। କାହିଁକିନା ଥାର୍ଡ଼ ହାଉସ୍ରେ ଯଦି 4 ପ୍ଲାନେଟ୍ର କଞ୍ଜକ୍ସନ୍ ରହୁଛି 9th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟିରେ ହେଉଛି ବହୁତ ଭଲ, କିନ୍ତୁ 4 ପ୍ଲାନେଟ୍ର ଯେତେବେଳେ କଞ୍ଜକ୍ସନ୍ ହେବ ଗୋଲ୍ ଯୋଗ ସୃଷ୍ଟି ହେବ, ଅଧିକା ପରିଶ୍ରମ କଲାପରେ, ଅଧିକା ବିଳମ୍ବ ହେଲା ପରେ ସକ୍ସେସ୍ ପାଇବେ। ଶନି ମଧ୍ୟ ଜବ୍ର କାରାଗ୍ରହ, ଶନି 10th ହାଉସ୍ରେ ବକ୍ରୀ ଅବସ୍ଥାରେ ଅଛି ଜବ୍ ପାଇବାରେ, ଯେତେବେଳେ ଆପଣ ରିସର୍ଚ୍ଚ ବି କରୁଛନ୍ତି, ରିସର୍ଚ୍ଚର କାରାଗ୍ରହ ଶନି ଆପଣଙ୍କର ଯେତେବେଳେ ବକ୍ରୀ ରହିବ, ଲେଟ୍ରେ ପ୍ରୋସେସ୍ ଆପଣ କରିବେ, ଯାହା ବି ଆପଣ PhD କରୁଛନ୍ତି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ଲେଟ୍ ଡ୍ୟୁରେସନ୍ ରହିବ, ବର୍ତ୍ତମାନ କିଛି ନା କିଛି ଇସ୍ୟୁ ଆସିବ, ଲେଟ୍ ଡ୍ୟୁରେସନ୍ ରହୁଛି। ବର୍ତ୍ତମାନ ରାହୁରେ ଚନ୍ଦ୍ର ଚାଲିଛି, ରାହୁ ଆପଣଙ୍କ ଜାତକରେ 12th ହାଉସ୍ରେ ପୋଷଣ ରଖୁଛି, ଚନ୍ଦ୍ର ମଧ୍ୟ 11th ହାଉସ୍ରେ ପୋଷଣ ରଖୁଛି। ମକର ରାଶି ଆପଣଙ୍କର ଶ୍ରବଣ ନକ୍ଷତ୍ର ମକର ରାଶି, ମକର ରାଶିର ଲର୍ଡ ମଧ୍ୟ ଶନି ଆପଣଙ୍କର ଯେତେବେଳେ 10th ହାଉସ୍ରେ ପୋଜିସନ୍ ରଖୁଛି ଡିଲେ ରହୁଛି ପ୍ରତ୍ୟେକ କାମରେ, ଆପଣ ମାନସିକ ସ୍ଥିତି ମଧ୍ୟ ଷ୍ଟ୍ରେସ୍ରେ ରହୁଛନ୍ତି ବର୍ତ୍ତମାନ ସମୟ ଯେଉଁଟାକି କଣ୍ଟିନ୍ୟୁ କରୁଛି 2021 December ପର୍ଯ୍ୟନ୍ତ, କିନ୍ତୁ ବହୁତ ଭଲ ସମୟ ଆସୁଛି 2021 October ପରେ ପରେ 23 October 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ତାରି ଭିତରେ ଆପଣ ଦେଖନ୍ତୁ PhDରେ ଆପଣ ମଧ୍ୟ ବହୁତ ଭଲ ସକ୍ସେସ୍ ପାଇବେ, ଡିପୋଜିଟ୍ କରିପାରିବେ। ଫ୍ୟୁଚର୍ରେ ଜବ୍ କରିବା ପାଇଁ ଦେଖନ୍ତୁ 2021 December ପରେ ପରେ 28 December 2021 ପରେ ପରେ ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ ସମୟ ଆସିବ, ଜବ୍ କରିପାରିବେ। ବୃହସ୍ପତି ଜବ୍ର କାରାଗ୍ରହ, ଏଜୁକେସନ୍ର କାରାଗ୍ରହ, ନବାଂଶର ଉଚ୍ଚ ଅବସ୍ଥାରେ ଅଛି, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, ଆପଣଙ୍କର ଜବ୍ ପାଇଁ କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ପୁଅ ବିଷୟରେ ଜାଣିବାର ଅଛି। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 2/3/2015 2 March 2015 ଆଜ୍ଞା। ଟାଇମ୍ କୁହନ୍ତୁ। 3:05 ରାତି। ସକାଳେ କି ବାର ଥିଲା? ସୋମବାର। ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବେ? ପିଲା ପାଠ ପଢିବ କିନ୍ତୁ ଭଲ ପଢିବ, ଖରାପ ମାନେ ଦୁଷ୍ଟ ହଉଛି ଏବେ ଟିକେ। ଠିକ୍ ଅଛି ଆଜ୍ଞା, ଛୋଟ ପିଲା ଦୁଷ୍ଟ ହେବ। ହରସ୍କୋପ୍ ଦେଖିବା, ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 8th ହାଉସ୍ରେ ବକ୍ରୀ ଅବସ୍ଥାରେ ଅଛି, ଲେଜି ରହୁଛି, ବହୁତ ସମୟରେ କନ୍ସେନ୍ଟ୍ରେସନ୍ ଲେବୁ ଲେକ୍ କରୁଛି। ଚନ୍ଦ୍ର ଦେଖିବା, ଚନ୍ଦ୍ର ହରସ୍କୋପ୍ରେ ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ। ଚନ୍ଦ୍ର ଯେତେବେଳେ ମକର ରାଶି ଆପଣଙ୍କ କର୍କଟ ରାଶିରେ ରହିବ, କର୍କଟ ରାଶି ରହୁଛି ପୁଷ୍ୟ ନକ୍ଷତ୍ର, କର୍କଟ ରାଶି 8/4, ଯେତେବେଳେ କର୍କଟ ରାଶିର ଲର୍ଡ଼ ଚନ୍ଦ୍ର ଆପଣଙ୍କର 8th ହାଉସ୍ରେ ପୋଷଣ ରଖିବ, ଥଣ୍ଡା ବଢ଼ିଯିବ, କିଛି ନା କିଛି ଲେଜିନେସ୍ ବଢ଼ିଯିବ, କନ୍ସେନ୍ଟ୍ରେସନ୍ ଲେବୁଲ୍ କମ୍ ରହିବ, କିନ୍ତୁ ଯାହା ବି ପଢ଼ିବ ବହୁତ ମେମୋରାଇଜ୍ କରିବ, ଗ୍ରାଫ୍ସିଂ ବହୁତ ଭଲ ଅଛି, ବହୁତ କମ୍ ସମୟ ପଢ଼ିବ, ବହୁତ ମନେ ରଖିବ,
ବୁଧ ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି। ସେକେଣ୍ଡ ହାଉସ୍ରେ ଟକିଂ ଆବିଲିଟି ମଧ୍ୟ ବହୁତ ଭଲ ରହୁଛି, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ କରିପାରିବ, ଫ୍ୟୁଚର୍ ବହୁତ ଭଲ ଅଛି। ବର୍ତ୍ତମାନ ସମୟ ଯଦି ଦେଖିବା ଶନି ଦଶା ଚାଲିଛି, ଶନି ହରସ୍କୋପ୍ରେ ସେକେଣ୍ଡ ହାଉସ୍ରେ ଲର୍ଡ ଏବଂ ଥାର୍ଡ ହାଉସ୍ରେ ଲର୍ଡ ଟ୍ୱେଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି। ବର୍ତ୍ତମାନ ଲେଜିନେସ୍ ବଢ଼ିଯାଉଛି, ଜିତ୍ଖୋର ପ୍ରକୃତି ମଧ୍ୟ କରିବ। ବର୍ତ୍ତମାନ ସମୟ ଯାହା ଆଗକୁ ଆସୁଛି 2021 ଏପ୍ରିଲ ପରେ ପରେ 24 ଏପ୍ରିଲ 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଏଜୁକେସନ୍ ବହୁତ ଭଲ ଅଛି, ପିଲାର କନ୍ସେଣ୍ଟ୍ରେସନ୍ ଲେବୁଲ୍ ମଧ୍ୟ ବହୁତ ଭଲ ଆସିବ ଆଗକୁ ଏପ୍ରିଲ ପରେ। ଦେଖନ୍ତୁ ଗୋଟେ ପ୍ରତିକାର କରନ୍ତୁ, ଏଜୁକେସନ୍ ପାଇଁ ଗ୍ରାଫସିଂ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ ପାନା ପିନ୍ଧାନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ କ୍ୟାରିୟର୍ କରିପାରିବ ପିଲା। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣ ଡିଫେନ୍ସ ସର୍ଭିସ୍ରେ ଜବ୍ ପାଇବା ପାଇଁ ଦେଖନ୍ତୁ, ଇନିସିଆଲି ଆପଣଙ୍କ ହରସ୍କୋପ୍ରେ ମଙ୍ଗଳ ବହୁତ ଭଲ ରହିବା ଦରକାର, କେତୁ ବହୁତ ଭଲ ରହିବା ଦରକାର, କାହିଁକି ନା ଅଗ୍ନି ତତ୍ତ୍ୱ ଗ୍ରହ ଯଦି ବହୁତ ଭଲ ଅଛନ୍ତି ଆପଣଙ୍କ ହରସ୍କୋପ୍ରେ, ଥାର୍ଡ ହାଉସ୍ ଏବଂ ସିକ୍ସ ହାଉସ୍ ଆପଣଙ୍କର ଏଫୋର୍ଟ ହାଉସ୍, ସଂଘର୍ଷ କଲା ପରେ ଆପଣଙ୍କୁ ସକ୍ସେସ୍ ପାଇବାର ହାଉସ୍, ସିକ୍ସ ହାଉସ୍ ଆପଣଙ୍କୁ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଲେଖୁଛନ୍ତି, ଟ୍ରାଏ କରୁଛନ୍ତି ଏକ୍ଜାମ୍ରେ ସକ୍ସେସ୍ ପାଇବା ପାଇଁ ସିକ୍ସ ହାଉସ୍କୁ ଦେଖିବା ଦରକାର। ଆପଣ ଲଗ୍ନ କୁଣ୍ଡଳୀରେ ଥାର୍ଡ ହାଉସ୍ ସିକ୍ସ ହାଉସ୍କୁ ନିହାତି ଦେଖିବା ଦରକାର। ଯେତେବେଳେ ଡିଫେନ୍ସ ସର୍ଭିସ୍ ଯାଉଛନ୍ତି, D9 ଚାର୍ଟରେ ମଧ୍ୟ ଆପଣ ଥାର୍ଡ ହାଉସ୍ ଏବଂ ସିକ୍ସ ହାଉସ୍କୁ ଦେଖିବା ଦରକାର। ଥାର୍ଡ ହାଉସ୍ ସିକ୍ସ ହାଉସ୍ରେ ଯଦି ମଙ୍ଗଳ କେତୁର କଞ୍ଜକ୍ସନ୍ ରହୁଛି, ବୃହସ୍ପତିର ଇନ୍ଫ୍ଲୁଏନ୍ସ ରହୁଛି, ନାଇନ୍ଥ ହାଉସ୍ ଯଦି ବହୁତ ଭଲ ଅଛି, ନାଇନ୍ଥ ହାଉସ୍ର ଲର୍ଡ ଯଦି ଆପଣଙ୍କର ଥାର୍ଡ ହାଉସ୍ ସିକ୍ସ ହାଉସ୍ ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ଏସ୍ପେକ୍ଟ ରଖୁଛି କିମ୍ବା କଞ୍ଜକ୍ସନ୍ କରୁଛି, ବହୁତ ଭଲ ରହିବ। ଡିଫେନ୍ସ ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ। ଯେତେବେଳେ ଆପଣ ଏୟାରଫୋର୍ସକୁ ଯିବା ପାଇଁ ଚାହୁଁଛନ୍ତି, ଏୟାରଫୋର୍ସ ସର୍ଭିସ୍କୁ ଆପଣ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏୟାରି ପ୍ଲାନେଟ୍ ଆପଣଙ୍କୁ ଯେତେବେଳେ ଶନି ରାହୁ ଏୟାରି ଆପଣଙ୍କୁ ଲଗ୍ନ ଉପରେ ଏବଂ ରାଶି ଉପରେ ଯଦି ଇନ୍ଫ୍ଲୁଏନ୍ସ ରଖୁଛି, ଯେମିତିକି ମିଥୁନ ରାଶି ଏବଂ ତୁଳା ରାଶି, କୁମ୍ଭ ରାଶି, ମିଥୁନ ଲଗ୍ନ, ତୁଳା ଲଗ୍ନ ଏବଂ କୁମ୍ଭ ଲଗ୍ନ ଉପରେ ଯଦି ଶନି ରାହୁର ଇନ୍ଫ୍ଲୁଏନ୍ସ ରହୁଛି, ଶନି ରାହୁ କଞ୍ଜକ୍ସନ୍ କରୁଛନ୍ତି କିମ୍ବା ଆପଣଙ୍କୁ ପୋଜିସନ୍ ରଖୁଛନ୍ତି ଥାର୍ଡ ହାଉସ୍ରେ, ସିକ୍ସ ହାଉସ୍ରେ ଲଗ୍ନ ଉପରେ, ଟେନ୍ଥ ହାଉସ୍ ଉପରେ ବହୁତ ଭଲ ରହିବ। ତା ସହିତ ମଙ୍ଗଳ ଯଦି ବହୁତ ଭଲ ଅଛି, ତାହେଲେ ଡିଫେନ୍ସ ସର୍ଭିସ୍ରେ ଏୟାରଫୋର୍ସ ପାଇଁ ଆପଣ ଫୋକସ୍ କରିବା ଦରକାର। D9 ଚାର୍ଟରେ ମଧ୍ୟ ସେମ୍ ଯେଉଁକୁ ଦେଖିଲେ ଆପଣ କନ୍ଫର୍ମ ହୋଇପାରିବେ ଆପଣ ଏୟାରଫୋର୍ସରେ ସକ୍ସେସ୍ ପାଇବେ। ଯେତେବେଳେ ନେଭିକି ଯିବାକୁ ଚାହୁଁଛନ୍ତି, ନେଭିରେ ଆପଣ ଦେଖନ୍ତୁ, ନେଭିରେ ସକ୍ସେସ୍ ପାଇବା ପାଇଁ ଦେଖନ୍ତୁ, ଲଗ୍ନ ଆପଣଙ୍କର ଜଳତତ୍ତ୍ୱ ଲଗ୍ନ ରହିବା ଦରକାର। ଲଗ୍ନ ଜଳତତ୍ତ୍ୱ ଲଗ୍ନ ରହିଲେ ଆପଣଙ୍କୁ, ଯେମିତିକି ଆପଣଙ୍କୁ କର୍କଟ ଲଗ୍ନ, ବିଛା ଲଗ୍ନ, ମୀନ ଲଗ୍ନ ଯଦି ରହୁଛି ଆପଣଙ୍କୁ ଜଳତତ୍ତ୍ୱ ଲଗ୍ନରେ, ଜଳତତ୍ତ୍ୱ ରାଶି ଚନ୍ଦ୍ର ଶୁକ୍ର, ତା ସହିତ ମଙ୍ଗଳ ଯଦି ବହୁତ ଭଲ ଅଛି, ଚନ୍ଦ୍ର ଶୁକ୍ରର କଞ୍ଜକ୍ସନ୍, ମଙ୍ଗଳର ଯଦି କଞ୍ଜକ୍ସନ୍ ରହୁଛି, ତାହେଲେ ବହୁତ ଭଲ। ଆପଣ ଫୋକସ୍ କରନ୍ତୁ ନେଭିରେ ଯିବା ପାଇଁ, ନେଭିରେ ବହୁତ ଭଲ ରହିବ। ସିକ୍ସଥ ହାଉସ୍ରେ ଯଦି ଶୁକ୍ର ଚନ୍ଦ୍ର ମଙ୍ଗଳର କଞ୍ଜକ୍ସନ୍ ରହୁଛି, ଥାର୍ଡ ହାଉସ୍ରେ ଯଦି ଶୁକ୍ର ଚନ୍ଦ୍ର ମଙ୍ଗଳର କଞ୍ଜକ୍ସନ୍ ରହୁଛି, ଟେନ୍ଥ ହାଉସ୍ରେ ଯଦି ରହୁଛି, ତାହେଲେ ବହୁତ ଭଲ। ଚନ୍ଦ୍ର ମଙ୍ଗଳ ଯୋଗ ମଧ୍ୟ ଯଦି ରହିବ ଆପଣଙ୍କୁ ଡିଫେନ୍ସ ସର୍ଭିସ୍ରେ, ଆପଣ ନେଭି ପାଇଁ ଟ୍ରାଏ କରନ୍ତୁ, ସକ୍ସେସ୍ ପାଇବେ। D1 ଚାର୍ଟରେ ଏସବୁ ଯୋଗକୁ ଦେଖିବା ଦରକାର, ଆପଣଙ୍କୁ 9 ଚାର୍ଟରେ ମଧ୍ୟ ଦେଖିବା ଦରକାର। ଆପଣଙ୍କୁ ଯେତେବେଳେ ଯାଉଛନ୍ତି ସର୍ଭିସ୍ର କାରାଗ୍ରହ ମଙ୍ଗଳ ଏବଂ ଆପଣଙ୍କର ସର୍ଭିସ୍ର କାରାଗ୍ରହ ଶନି ଯଦି ଡିଫେନ୍ସ ପାଇଁ ଯାଉଛନ୍ତି, D10 ଚାର୍ଟରେ ଦେଖନ୍ତୁ ଲଗ୍ନ ଏବଂ ଟେନ୍ଥ ହାଉସ୍ରେ ଯଦି ଶନି ଏବଂ ମଙ୍ଗଳ ଯଦି ବହୁତ ଭଲ ପୋଜିସନ୍ ଅଛନ୍ତି, ବୃହସ୍ପତିର ଆସ୍ପେକ୍ଟରେ ରହୁଛନ୍ତି, ତାହେଲେ ଡିଫେନ୍ସ ସର୍ଭିସ୍ରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ସୂର୍ଯ୍ୟ ପୋଜିସନ୍କୁ ରିପ୍ରେଜେଣ୍ଟ କରେ, ଯଦି ସୂର୍ଯ୍ୟ ଜାତକରେ ବହୁତ ଭଲ ଅଛି D10 ଚାର୍ଟରେ, ତାହେଲେ ସର୍ଭିସ୍ରେ ପ୍ରପର୍ ପୋଜିସନ୍ ପାଇବେ, ଆପଣ ନେମ୍ ଫେମ୍ ପାଇବେ, ବହୁତ ଭଲ ରହିବ ସର୍ଭିସ୍ କ୍ୟାରିୟର। ଶନି ଯଦି ବକ୍ରି ଅସ୍ତ ଅଛି, ଷ୍ଟ୍ରଗଲ୍ କରିବେ, ଶନି ଯଦି ମାର୍ଗୀ ଅଛି, ଉଚ୍ଚ ଅଛି କିମ୍ବା ଆପଣଙ୍କର ମକର କୁମ୍ଭ ରାଶିରେ ଅଛି, ସର୍ଭିସ୍ରେ କ୍ୟାରିୟର୍ରେ ବହୁତ ଭଲ ଯିବ। କଣ୍ଟ୍ରୋଭର୍ସି କ୍ରିଏଟ୍ ହେବାର କୌଣସି ସମ୍ଭାବନା ନଥିବ, କାହିଁକି ନା କଣ୍ଟ୍ରୋଭର୍ସି କ୍ରିଏଟ୍ ହୁଏ ଶନି ଯେତେବେଳେ ବକ୍ରି ଥାଏ, ଅସ୍ତ ଥାଏ, ସେତେବେଳେ ଆପଣ ଷ୍ଟ୍ରଗଲ୍ କରିବେ। ମଙ୍ଗଳ ଶନିର କଞ୍ଜକ୍ସନ୍ ମଧ୍ୟ ରହିଲେ ଆପଣ ଷ୍ଟ୍ରଗଲ୍ କରିଥାନ୍ତି ସର୍ଭିସ୍ କ୍ୟାରିୟର୍ରେ। ଏହିସବୁ ଯୋଗକୁ ଦେଖିବା ଦରକାର, ଯେତେବେଳେ ଡିଫେନ୍ସ ସର୍ଭିସ୍ ପାଇଁ ଯାଉଛନ୍ତି ଆପଣ ଫୋକସ୍ ରଖନ୍ତୁ। ଏହିସବୁ ଯୋଗ ଯଦି ଜାତକରେ ଅଛି, ଇନିସିଆଲି ମଙ୍ଗଳ ଯଦି ବହୁତ ଭଲ ଅଛି, ଟ୍ରାଏ କରନ୍ତୁ ଡିଫେନ୍ସ ସର୍ଭିସ୍ରେ ଆପଣ ସକ୍ସେସ୍ ପାଇବେ। ମଙ୍ଗଳ ଯେମିତି କହିଲି ସିକ୍ସ ହାଉସ୍କୁ ଦେଖିବା ଦରକାର, ସିକ୍ସ ହାଉସ୍ ଉପରେ ଯଦି ରହୁଛି ତାହେଲେ ଆପଣ ସକ୍ସେସ୍ ପାଇବେ। ଆପଣ ଏହିସବୁ ଯୋଗ ଦେଖିକି ଆପଣ ଟ୍ରାଏ କରନ୍ତୁ, ଡିଫେନ୍ସ ସର୍ଭିସ୍ ପାଇଁ ଫୋକସ୍ ରଖନ୍ତୁ, ଫ୍ୟୁଚର୍ରେ ଆପଣ ସକ୍ସେସ୍ ପାଇବେ। ଏହିସବୁ ଯୋଗ ଉପରେ ଆଜି ଆଲୋଚନା କଲେ, ଡିଫେନ୍ସ ସର୍ଭିସ୍ରେ ଆପଣ କେମିତି କ୍ରାକ୍ କରିବେ, ଆସନ୍ତା କାଲି କିଛି ବିଷୟକୁ ନେଇକି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।